ଓଡ଼ିଶାର ଯେତେ ବି ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓକୁ ପ୍ରଥମରୁ ସେ ଯାଏଁ ଦେଖନ୍ତୁ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଶାର 30ଟି ଜିଲ୍ଲାର କେଉଁ ଜିଲ୍ଲାରେ କେତୋଟି ପଞ୍ଚାୟତ ରହିଛି ଜାଣିବା, ଏବଂ ଆପଣମାନେ ଓଡ଼ିଶାର କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ ନେଇକି ଆସିବୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। 1 ନମ୍ବରରେ ଆସୁଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ 310ଟି ପଞ୍ଚାୟତ ରହିଛି। 2 ନମ୍ବରରେ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 249ଟି ପଞ୍ଚାୟତ ରହିଛି। 3 ନମ୍ବରରେ ଆସୁଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ 131ଟି ପଞ୍ଚାୟତ ରହିଛି। 4 ନମ୍ବରରେ ଆସୁଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ 285ଟି ପଞ୍ଚାୟତ ରହିଛି। 5 ନମ୍ବରରେ ଆସୁଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ 248ଟି ପଞ୍ଚାୟତ ରହିଛି। 6 ନମ୍ବରରେ ଆସୁଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ 171ଟି ପଞ୍ଚାୟତ ରହିଛି। 7 ନମ୍ବରରେ ଆସୁଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ 240ଟି ପଞ୍ଚାୟତ ରହିଛି। 8 ନମ୍ବରରେ ଆସୁଛି ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ 169ଟି ପଞ୍ଚାୟତ ରହିଛି। 9 ନମ୍ବରରେ ଆସୁଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ 69ଟି ପଞ୍ଚାୟତ ରହିଛି। 10 ନମ୍ବରରେ ଆସୁଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ 212ଟି ପଞ୍ଚାୟତ ରହିଛି। ଆପଣମାନେ ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦେଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚିପାରିବ। 11 ନମ୍ବରରେ ଆସୁଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ 218ଟି ପଞ୍ଚାୟତ ରହିଛି। 12 ନମ୍ବରରେ ଆସୁଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ 194ଟି ପଞ୍ଚାୟତ ରହିଛି। 13 ନମ୍ବରରେ ଆସୁଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ 180ଟି ପଞ୍ଚାୟତ ରହିଛି। 14 ନମ୍ବରରେ ଆସୁଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ 262ଟି ପଞ୍ଚାୟତ ରହିଛି। 15 ନମ୍ବରରେ ଆସୁଛି କଟକ ଜିଲ୍ଲା। କଟକ ଜିଲ୍ଲାରେ 373ଟି ପଞ୍ଚାୟତ ରହିଛି। 16 ନମ୍ବରରେ ଆସୁଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ 109ଟି ପଞ୍ଚାୟତ ରହିଛି। 17 ନମ୍ବରରେ ଆସୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 138ଟି ପଞ୍ଚାୟତ ରହିଛି। 18 ନମ୍ବରରେ ଆସୁଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ 194ଟି ପଞ୍ଚାୟତ ରହିଛି। 19 ନମ୍ବରରେ ଆସୁଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ 168ଟି ପଞ୍ଚାୟତ ରହିଛି। 20 ନମ୍ବରରେ ଆସୁଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ 138ଟି ପଞ୍ଚାୟତ ରହିଛି। 21 ନମ୍ବରରେ ଆସୁଛି ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାରେ 70ଟି ପଞ୍ଚାୟତ ରହିଛି। 22 ନମ୍ବରରେ ଆସୁଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାରେ 109ଟି ପଞ୍ଚାୟତ ରହିଛି। 23 ନମ୍ବରରେ ଆସୁଛି କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲାରେ 297ଟି ପଞ୍ଚାୟତ ରହିଛି। 24 ନମ୍ବରରେ ଆସୁଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 503ଟି ପଞ୍ଚାୟତ ରହିଛି। 25 ନମ୍ବରରେ ଆସୁଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ 404ଟି ପଞ୍ଚାୟତ ରହିଛି। 26 ନମ୍ବରରେ ଆସୁଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ 111ଟି ପଞ୍ଚାୟତ ରହିଛି। 27 ନମ୍ବରରେ ଆସୁଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ 225ଟି ପଞ୍ଚାୟତ ରହିଛି। 28 ନମ୍ବରରେ ଆସୁଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ 311ଟି ପଞ୍ଚାୟତ ରହିଛି। 29 ନମ୍ବରରେ ଆସୁଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ 360ଟି ପଞ୍ଚାୟତ ରହିଛି। 30 ନମ୍ବରରେ ଆସୁଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ 149ଟି ପଞ୍ଚାୟତ ରହିଛି। ଆପଣମାନେ ଓଡ଼ିଶାର 30ଟି ଜିଲ୍ଲାର କେଉଁ ଜିଲ୍ଲାରେ କେତୋଟି ପଞ୍ଚାୟତ ଅଛି ଜାଣିବା ଥିବେ ବୋଲି ଆଶା ଏବଂ ବିଶ୍ୱାସ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଚାହିଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।